हरिओम नमः भगवते श्रीपुरुषोत्तमाय बागार्थं विवसंप्रुक्तो बागार्थं प्रतिपत्तये जगतः पितरौ वन्दे पार्वती परमेश्वरौ निर्विघ्नरे निर्विवादरे अपूर्व सुंदर दिव्यवाणीर दिव्य अगणा को स्वागत जनला बेले आज हुए तो आम जो दिव्यवाणी श्रवण करवा ये हूँ मनीषर गोटे प्रकृति आ गोटे प्रवृत्ति ये प्रकृति आ प्रवृत्ति समस्त पाखे अच्छी क्या पाखे अधिक अच्छी तो क्या पाखे टे कम अच्छी आ पाखे हूँ तो अच्छी कितु दबाक से मन बल तेणु यही भाव ये प्रकृति आ प्रवृत्ति प्रवृत्तिर ना हूँ दान दान क्या दबा दान किपर दबा दान कहीं दबा ये सबक जब देखा जाए आम धर्म आम संस्कृति आम परंपरा ये सनातन धर्म कही आम जीक आय करती आयर अंत पक्षे एक दशमांश अर्थात साधारण भाव बुझे जदि शहे टाँह गोटे दिन आय तबे से दस टंका दान देवार आवश्यकता अच्छे दान देवार आवश्यकता सिना अच्छे किंतु जो दान दबा ये दानटी को सुकर्म अर्जित धन होता दरकार आ सुपात्र दान देवा दरकार नचे जदि अर्जित धन पापधन हुए आम अपात्र दान करदे तबे से दानर मूल्य किछ रहेना बरंच निजर क्षति हुए केमिति से कथा को बुझा को गला बेले हे तो प्रत्येक थर भली आज दिव्यवाणी गोटे सुंदर कहानी राजा और राणी प्रजानुरंज रंजन राजा प्रजा मान भारी भल पाती समस्त प्रजा को धनी को भल पाती से कथा नुह अति गरीब रु गरीब प्रजा को भारी भल पाती राजा राणी दुई जन जाक भारी सरल प्राण एवं सकल प्रजा मानकर मनोरंजन पाई प्रजानुरंजन भाव ख्याति थाए दिने दिने ये राज्यर भल मंद हानि लाभ बुझापी छद्म बेसरे रात्रि समय रे से माने नगर परिभ्रमण करती बा समग्र राज्य को बुली आसती एमती दिनकर कथा राजा राणी दुई जन जाक नगर परिभ्रमण करियो बोली बाहरी रात्रि जाऊ जाऊ गोटे एमती जगार पहुँचिले लक्ष्यदेव सज्जन से जगटी हूँ गोटे मुहाण मुहाण कहले जो नदी आउ समुद्र मिलन स्थल नदीटी सदा सर्वदा समुद्र में मिशापी व्यग्र आमुद्र जो मिशि जाइए से जगटा को आम कहूँ मुहाण आई जगार गोटे छोटिया नोलिया बस्ती जो मैंने हे तो मरिक जीविका निर्वाह करती से बस्ती भितर दे राजा राणी दुई जन जाक जाउचंती बस्ती रे बसवास करूथिबा लोक माने हुए तो साधारण श्रेणी गरीब श्रेणी अधिक संबल से मानक पाखरे नाही धन धान्य रो प्राचुर्यता नाही आउ से समय टी होची शीत दिन ऋतुचक्र रे शुष्क निरस शीत धरापृष्ठ रे विराजमान करिचि बा पृथ्वी पृष्ठ रे प्रबल शीत पड़िचि आउ से शीतर कष्ट एते शीतर ज्वाला एते से मानक पाखरे हुए तो सेतिक परिमाण रे शीत वस्त्र मध्य नाही तेणु जेहेतु शीत वस्त्र नाही शीतर दारुण कष्ट से मानक पई असह्य हो पड़ुछि सही पारु नहांति शीतर प्रकोप को प्रबल शीतर मात्रा आ से शीतर मात्रा भितरे थरी जाउचंती समस्ते एही भाव रे राणी आ राजा दुई जन देखला बेले राणी टिके मन बळेले राजा को कहिले हे राजन हे आर्यपुत्र इमानक पई जदि किछि शीत वस्त्र रा प्रावधान करै दिया जानता बा इमानक जदि किछि शीत वस्त्र आमे दान कर दियंते तबे हुए तो इमानकर शीत कष्ट दूर हो जानता के जानी काहे कि राजा किंतु से दिन कथाटा को टिके कर्णपात कलेनि मन बळेलेनि बा राणी को हां भरलेनि कि ना भी कहिलेनि राणी को मन रे किंतु कथाटा भारी आंदोलित हला थरे नुह दुई थर मध्य राणी राजा को कान रे कथाटा पकेले राजा किंतु से भाई भाव निरुत्तर रहिले परवर्त समय जो राणी पुणी थे कहले राजा कहले ना ये दान देवार आवश्यकता ना
ରାଣୀ କିନ୍ତୁ କଥାଟା ବୁଝିପାରିଲେନି। ଯାହା ବି ହଉ, ରାଣୀଙ୍କ ମନ ଭିତରେ ସେଇ ଦୟାର ଭାବ, ଆଉ ସେଇ ଦୟାର ଭାବର ବଶବର୍ତ୍ତୀ ହେଇ ରାଣୀ ସେଇ ଯେଉଁ ନୋଳିଆ ବସ୍ତିରେ ବସବାସ କରୁଥିବା ମାଛ ଧରୁଥିବା ଲୋକମାନଙ୍କ ପାଇଁ ବନ୍ଦୋବସ୍ତ କରିଦେଲେ କିଛି ଶୀତ ବସ୍ତ୍ରର, କମ୍ବଳ ହେଇଥିବ, ନଚେତ୍ ଶୀତରେ ଢାଙ୍କି ହେବା ପାଇଁ କିଛି ଚାଦର ହେଇଥିବ, ଏଇ ପ୍ରକାର କିଛି ଶୀତ ବସ୍ତ୍ର ସେମାନଙ୍କୁ ଦାନ କରିବା ପାଇଁ ବ୍ୟବସ୍ଥା କରିଦେଲେ। ପାତ୍ରମନ୍ତ୍ରୀଙ୍କ ସହାୟତାରେ ହୁଏତ ସେମାନଙ୍କୁ ସେଗୁଡ଼ିକ ବାଣ୍ଟି ଦିଆଗଲା। ଭାରି ଖୁସି ହେଲେ ସେମାନେ, ଭାରି ଖୁସି ହେଲେ, କାହିଁକିନା ଶୀତର ପ୍ରଚଣ୍ଡ ତାପ, ଆଉ ସେ ଶୀତର ପ୍ରଚଣ୍ଡ କୋପରୁ ରକ୍ଷା ପାଇବା ପାଇଁ ଯେତେବେଳେ ଏଇ ଶୀତ ବସ୍ତ୍ର ଗୁଡ଼ିକ ମିଳିଗଲା, ସେମାନଙ୍କୁ ହୁଏତ ଶୀତରୁ ସେମାନେ ରକ୍ଷା ପାଇଲେ। କିଛିଦିନ ଗଲା, ସମୟ ତ ପରିବର୍ତ୍ତନଶୀଳ, ଋତୁ ପରେ ତ ଋତୁ ପରିବର୍ତ୍ତନ ହେବ, ଏହା ତ ବିଧି ନିର୍ଦ୍ଦିଷ୍ଟ କଥା, ଏଥିରେ ତ କୌଣସି ତ୍ରୁଟି ହେବନି, ବିଚ୍ୟୁତି ହେବନି। ଋତୁ ବଦଳିଗଲା, ଋତୁ ଯେତେବେଳେ ବଦଳିଗଲା, ଶୀତ ପରେ ଗ୍ରୀଷ୍ମ ଆସିଲା, ଖରାଦିନ ଆସିଲା, ଆଉ ଶୀତ ବସ୍ତ୍ରର କିଛି ଆବଶ୍ୟକତା ହେଲାନି। ଏମାନେ କ'ଣ କଲେ, ସ୍ୱଭାବତଃ ଏମାନଙ୍କର କାର୍ଯ୍ୟ ହେଉଛି ମାଛ ଧରିବା, ତେଣୁ ମାଛ ଧରିବା ପାଇଁ ସେ ଯେଉଁ ଶୀତ ବସ୍ତ୍ର ଗୁଡ଼ିକ ଦେଇଥିଲେ, ସେ ଶୀତ ବସ୍ତ୍ରକୁ ନେଇକରି ମାଛ ଧରିବା କାମରେ ଲଗେଇଲେ। ମାଛ ଧରିଲେ, ମାଛ ଧରିଲା ପରେ ଶୀତ ବସ୍ତ୍ର ଗୁଡ଼ିକ ନଷ୍ଟ ହେଲା, ତାକୁ ଫପଡ଼ା ଫପଡ଼ି କଲେ। କିଛି ଦିନ ପରେ ସେ ଯେଉଁ ଦାନର ଫଳ ସ୍ୱରୂପ ଏତେ ଖରାପ ପରିଣତି ହେଲା, ଦାନ ତ ଦିଆଯାଇଥିଲା, କିନ୍ତୁ ଦାନ ଦିଆଯାଇଥିବା ଲୋକ ସେ ଦାନର ମହତ୍ତ୍ୱକୁ ବୁଝିଲାନି। ଯଦି ସେ ଶୀତ ବସ୍ତ୍ର ଗୁଡ଼ିକୁ ସାଇତି ରଖିଥାନ୍ତା, ହୁଏତ ଆର ବର୍ଷକୁ ଶୀତ ଆସିଥାନ୍ତା, ପୁଣି ଥରେ ସେ ଶୀତ ବସ୍ତ୍ରରେ ହୁଏତ ନିଜର ଶୀତକୁ, ଶୀତ ତା ଦାଉରୁ ରକ୍ଷା କରିବା ପାଇଁ ନିଜକୁ ସେ ତାକୁ ବ୍ୟବହାର କରିପାରିଥାନ୍ତା, କିନ୍ତୁ ସେଇଆ ନକରି ତାକୁ ଅଲଗା କାର୍ଯ୍ୟରେ ଲଗେଇଲେ। ଆଉ ଯେଉଁ କାର୍ଯ୍ୟରେ ଲଗେଇଲେ ସେଗୁଡ଼ିକ ସେ କାର୍ଯ୍ୟ ପାଇଁ ନିୟୋଜିତ ଜିନିଷ ନୁହେଁ, ନଷ୍ଟ ହେଲା, ଫପଡ଼ା କଚଡ଼ା କଲେ। ତେଣୁ ସେ ଦାନର ଫଳଟା ବିପରୀତ ଧର୍ମୀ ହୋଇ ଫଳିଲା, ଯାହାଫଳରେ ରଜାଙ୍କ ରାଜ୍ୟରେ ବିଦ୍ରୋହ ଦେଖାଗଲା, ଶତ୍ରୁ ଆକ୍ରମଣ କଲେ, ରଜା ରାଜ୍ୟଚ୍ୟୁତ ହେଲେ, ଆଉ ରାଜ୍ୟଚ୍ୟୁତ ହୋଇକରି ରଜା ରାଣୀ ଦୁଇ ଜଣ ଯାକ ଲୁଚି ଲୁଚିକି ଗୋଟେ ଜଙ୍ଗଲ ମାର୍ଗରେ ଯାଉଛନ୍ତି। ବାଟରେ ଦେଖିଲେ ଗୋଟେ ସନ୍ନ୍ୟାସୀଙ୍କର ଆଶ୍ରମ, ଜୋରରେ ଶୋଷ ଲାଗୁଛି, ତେଣୁ ତୃଷା ମେଣ୍ଟେଇବା ପାଇଁ ବା ଶୋଷକୁ ମେଣ୍ଟେଇବା ପାଇଁ ପାଣି ମୁନ୍ଦିଏ ପାଇଁ ଯାଇ ସେଦିନ ଯେଉଁ ସନ୍ନ୍ୟାସୀଙ୍କର ଆଶ୍ରମରେ ପହଞ୍ଚିଗଲେ। ଲକ୍ଷ୍ୟ ଦେଇଥିବା ସଜ୍ଜନ ମଣ୍ଡଳୀ, ହେ ମୋର ବିଦଗ୍ଧ ବିବୁଦ୍ଧ ଶତ୍ରୁମଣ୍ଡଳୀ, ସନ୍ନ୍ୟାସୀଙ୍କୁ ପାଣି ଟୋପେ ମାଗିଲେ। ସନ୍ନ୍ୟାସୀ ଅକୁଣ୍ଠ ଚିତ୍ତରେ ପାଣି ଦାନ କଲେ, ଜଳଦାନ କଲେ, ପାଣି ପିଇଲେ, ତୃଷା ମେଣ୍ଟେଇଲେ, ହୁଏତ ସେଠି କିଛି ସମୟ ପାଇଁ ବସିଲେ। ବସିଲା ପରେ ସନ୍ନ୍ୟାସୀଙ୍କର ଯେଉଁ ଭବ୍ୟ ବାତାବରଣ, ଯେଉଁ ଆଶ୍ରମର ବାତାବରଣ, ତାଙ୍କୁ ଭାରି ଶାନ୍ତି ଦେଲା। ଆଉ ସେଇ ଶାନ୍ତିର ବାତାବରଣ ଭିତରେ ବସିଥିବା ବେଳେ ସନ୍ନ୍ୟାସୀଙ୍କୁ ପଚାରିଲେ, ମହାଭାଗ, ଆମ ଜୀବନରେ ଆମେ ଅଧର୍ମ କରିନୁ, ଆମ ଜୀବନରେ ଆମେ ପାପ କରିନୁ, ଜାଣତରେ, ହୁଏତ ଅଜାଣତରେ କ'ଣ ହେଇଥିବ ଆମେ କହିପାରୁନୁ, କିନ୍ତୁ ଜାଣତରେ କିଛି ଭୁଲ କରିନୁ, ହେଲେ ଆମ ରାଜ୍ୟ ଚାଲିଗଲା, ଆମ ଉପରେ ସକଳ ବିପତ୍ତି ମାଡ଼ି ଆସିଲା, ଏମିତିକା ବିପତ୍ତି ଯେ ଆମ ପାଖରେ ପିନ୍ଧିଥିବା ଲୁଗା ଦିଖଣ୍ଡ ଛଡ଼ା ଆଉ କିଛି ଆମ ପାଖରେ ନାହିଁ। ଦିନେ ଆମ ପାଖରେ ସର୍ବସ୍ୱ ଥିଲା, କିନ୍ତୁ ଆଜି କିଛି ନାହିଁ। ଋଷି ଜଣକ ବି ଟିକେ ବ୍ୟସ୍ତ ହେଲେ, କିଛି ସମୟ ଧ୍ୟାନରେ ବସିଲେ, ବସିଲା ପରେ କହିଲେ, କହିଲେ, ରାଜନ, ଆପଣ ହୁଏତ ଭୁଲ କରିନାହାନ୍ତି, କିନ୍ତୁ ଏଇ ଯେଉଁ କଷ୍ଟ ଆପଣ ଭୋଗୁଛନ୍ତି, ଇଏ ହେଉଛି ଆପଣଙ୍କର ପତ୍ନୀର ଅପାତ୍ରର ଦାନ କରିଥିବା କାରଣ ହେତୁ ଏ କଷ୍ଟ ଆପଣ ଭୋଗୁଛନ୍ତି। ଆଶ୍ଚର୍ଯ୍ୟ ହୋଇଗଲେ ରାଜା, କହିଲେ, ମୋ ପତ୍ନୀ ପୁଣି ଅପାତ୍ରରେ ଦାନ? ଯେତେବେଳେ ପତ୍ନୀଙ୍କ ଆଡ଼କୁ ଚାହିଁଲେ, ପତ୍ନୀ ହୁଏତ କହିଲେ, କହିଲେ, ହଁ, ମୁଁ ଏମିତି ଗୋଟେ ଦାନ କରିଥିଲି, ଆପଣ ମନା କରିଥିଲେ, କିନ୍ତୁ ମୁଁ ସେ ନୋଳିଆ ବସ୍ତିରେ ଦାନ କରିଥିଲି। ଆଉ ସେଇ କଥାକୁ ମଧ୍ୟ ସବିସ୍ତାର ଭାବରେ ଋଷି ଜଣକ ବତେଇଲେ, କହିଲେ, ସେମାନେ ତାକୁ ନେଇକରି ହୁଏତ ସେ ସମୟରେ ଶୀତ କଷ୍ଟରୁ ରକ୍ଷା ପାଇଲେ, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ନେଇକରି ଅଲଗା କାର୍ଯ୍ୟରେ ଲଗେଇଲେ, ଯେଉଁ କାର୍ଯ୍ୟରେ ସେ ଜିନିଷ ଗୁଡ଼ିକ ଲାଗିବା କଥା ନୁହଁ, ତାପରେ ତାକୁ ଫୋପାଡ଼ି ଦେଲେ। ତେଣୁ ସେ ଯେଉଁ ଦାନ ଆପଣ କରିଥିଲେ, ସେ ଦାନରେ ଯେଉଁ ପୁଣ୍ୟ ପାଇଥିଲେ, ସେ ପୁଣ୍ୟ ଆପଣଙ୍କୁ ହୁଏତ ଉଚିତ ମାର୍ଗୀ ନ କରେଇ ବିପରୀତ ମାର୍ଗୀ କରେଇଲା, ଆପଣଙ୍କ ଜୀବନର ପୁଣ୍ୟ କ୍ଷୟ ହେବାକୁ ଲାଗିଲା, ଯାହାଫଳରେ ଆପଣ ରାଜ୍ୟଚ୍ୟୁତ ହେଲେ, ଆପଣଙ୍କ ଶତ୍ରୁ ଦ୍ୱାରା ଆପଣ ପରାଜିତ ହେଲେ, ଆଜି ଆପଣଙ୍କ ପାଖରେ କୌଣସି ସମ୍ବଳ ନାହିଁ, ବିନା ସମ୍ବଳରେ ଆପଣ ଜଙ୍ଗଲ ଜଙ୍ଗଲ ଘୁରି ବୁଲୁଛନ୍ତି। ରଜା ଏ କଥାଟି ଶୁଣିଲେ ମନକୁ ପାଇଲା, ତଥାପି ଟିକେ ମନ ଭିତରେ ସନ୍ଦେହ ଜାଗରିତ ହେଲା, ଆଉ ଋଷି ମଧ୍ୟ ସେ କଥାଟି ବୁଝିପାରିଲେ। ବୁଝିପାରିକରି ଋଷି ଜଣକ କହିଲେ, କହିଲେ, ହେ ରାଜନ, ଆପଣଙ୍କୁ ମୁଁ ଗୋଟିଏ ମୁଦ୍ରା ଦେଉଛି ବା ଗୋଟିଏ ଟଙ୍କା ଦେଉଛି, ସ୍ୱଳ୍ପ ପରିମାଣ, କିନ୍ତୁ ଏଇ ଯେଉଁ ସ୍ୱଳ୍ପତା,
ଏଇ ସ୍ୱଳ୍ପତା ହେଉଛି ଗୋଟେ ସୁନ୍ଦର ଭାବରେ ମୁଁ ଆକୁ ଏଇ ସମ୍ପତ୍ତିକୁ ଅର୍ଜନ କରିଛି ବା ଏ ସମ୍ପତ୍ତିରେ ମୋର କୌଣସି ପାପଧନ ଲାଗିନି। ଇଏ ହେଉଛି ମୋର ସୁକର୍ମର ଫଳ ବା ମୁଁ ଯେଉଁ ଅର୍ଜନ କରିଥିବା ଅର୍ଥଟି ହେଉଛି ପୁଣ୍ୟ ଅର୍ଥ। ଆପଣ ଆକୁ ନିଅନ୍ତୁ, କୌଣସି ସୁପାତ୍ରକୁ ଇଏ ଦାନ ଦେବେ, ଆଉ ଦାନ ଦେଲା ପରେ ଦେଖିବେ ଇଏ ଦାନର ଫଳଟା କେମିତିକା। ଆଉ ମନେ ରଖନ୍ତୁ, ଇଏ ଧନଟିକି ନେଇକରି ଯଦି ଆପଣ ଅପାତ୍ରରେ ଦାନ ଦିଅନ୍ତି, ଇଏ ଧନ ଫେରି ଆସିବ, ଇଏ ଯିବନି। ରାଜା ଏଇ କଥା ଶୁଣିକରି ହୁଏତ ମନେ ମନେ ସ୍ଥିର କଲେ ଆଉ ଦାନ ଦେବା ପାଇଁ ଗଲେ। ଯାହା ଘଟିଲା, ରଜା ନେଇକରି ଯାଉଛନ୍ତି, ଗୋଟେ ବ୍ରାହ୍ମଣ ଲୋକକୁ ଦେଖିଲେ। ଦେଖିଲେ ବ୍ରାହ୍ମଣ ଲୋକ, ପ୍ରବୃତ୍ତି ହେଉଛି ବ୍ରାହ୍ମଣ ପ୍ରକୃତି, କିନ୍ତୁ କ'ଣ କରିଛି ନା ଦୁଇଟା କପୋତକୁ ମାରିକିରି ହାତରେ ଧରିଛି। ରଜା କହିଲେ ବ୍ରାହ୍ମଣ ଲୋକଟା କପୋତ ମାରିଛି। ଏଇ କଥା ଚିନ୍ତା କରିକି ବ୍ରାହ୍ମଣକୁ ପଚାରିଦେଲା ବେଳେ ବ୍ରାହ୍ମଣ କାନ୍ଦିଲା, କହିଲେ ଆଜ୍ଞା ଇଏ ମୋର କର୍ମ ନୁହେଁ, କିନ୍ତୁ କ'ଣ କରିବି, ଭାଗ୍ୟର ବିଡ଼ମ୍ବନାରେ କାମ କରିଛି। ରଜା କହିଲେ ଠିକ୍ ଅଛି, ଆକୁ ଫୋପାଡ଼ି ଦିଅ, ମୁଁ ତୁମକୁ କିଛି ଦାନ ଦେଉଛି। ସେଇ ମୁଦ୍ରାଟି ତାକୁ ଦେଇଦେଲେ, ମୁଦ୍ରାଟି ନେଲା, କିଛି ଗହମ କିଣିଲା, କିଣିକିରି ଘରକୁ ଯାଇ ପହଞ୍ଚିଛି। ରଜା ତାକୁ ପଛେ ପଛେ ଅନୁଧାବନ କରିଛନ୍ତି। ଘରେ ଯାଇ ପହଞ୍ଚିଲା ବେଳକୁ ଦେଖିଲା ପାଞ୍ଚ ପ୍ରାଣୀ କୁଟୁମ୍ବ ସମସ୍ତେ ଦୌଡ଼ି ଆସିଲେ, ଆଉ ବ୍ରାହ୍ମଣ ଜଣଙ୍କ ଝୁଣ୍ଟି ପଡ଼ିଲେ, ସେ ଗହମ ଗଣ୍ଡାଙ୍କ ତଳେ ପଡ଼ିଗଲା। ତାକୁ ସମସ୍ତେ ଖୁଣ୍ଟିକିରି ନିଜେ ନିଜେ ଖାଇଦେବାକୁ ଲାଗିଲା, ଅଟା କରିବା ପର୍ଯ୍ୟନ୍ତ କଥା ଗଲାନି। ଆଶ୍ଚର୍ଯ୍ୟଚକିତ ହୋଇଗଲେ ରଜା, କହିଲେ ଇଏ କି ପ୍ରକାର କଥା। କିନ୍ତୁ ଯାହା ଜାଣିଲେ, ପାଞ୍ଚ ଦିନ କାଳ ସେମାନେ ଉପବାସ ଥିଲେ, ବ୍ରାହ୍ମଣଙ୍କର ସ୍ତ୍ରୀ ଗର୍ଭବତୀ ଥିଲା, ଖାଦ୍ୟ ସେମାନଙ୍କ ପାଇଁ ନିହାତି ପ୍ରୟୋଜନ ଥିଲା। ରଜା ସେଇଠି ବୁଝିପାରିଲେ, କହିଲେ ପ୍ରକୃତରେ ସୁକର୍ମ ଅର୍ଜିତ ଧନ ଏବଂ ପୁଣ୍ୟ ଅର୍ଜିତ ଧନ ନିଶ୍ଚିତ ସୁପାତ୍ରରେ ଦାନ କଲେ ତା'ର ଫଳଟା ଭଲ ଭାବରେ ମିଳିଥାଏ। ସେହି କଥାକୁ ହୃଦୟଙ୍ଗମ କରି ସେଦିନ ରଜା ହୁଏତ ମନେ ମନେ ନିଜକୁ ଋଷିଙ୍କ ପାଖରେ ସମର୍ପିତ କଲେ। ପରବର୍ତ୍ତୀ ପର୍ଯ୍ୟାୟରେ ରାଜ୍ୟ ପାଇଲେ, ସବୁକିଛି ହେଲା। କିନ୍ତୁ ଦେଖନ୍ତୁ ହେ ସଜ୍ଜନ, ଏଇ ଯେଉଁ ଭାବନାର କଥା, ଏ କଥା ହେଉଛି ଏଇଆ, ଆପଣ ଦାନ ଦିଅନ୍ତୁ, କିନ୍ତୁ ସତ୍ପାତ୍ରରେ ଦିଅନ୍ତୁ। ଆଉ ଦାନ ଯେଉଁ ଅର୍ଥ କରିବେ, ସେ ଅର୍ଥ ନିଶ୍ଚିତ ଭାବରେ ସେ ପାପ ଅର୍ଥ ନ ହେଉ, ପୁଣ୍ୟର ଅର୍ଥ ହେଉ, ନିଜର ଝାଳ ବା ଶ୍ରମଝାଳ ବୋହେଇକରି ଅର୍ଜନ କରିଥିବା ଅର୍ଥ ହେଇଥାଉ, ସେହି ଅର୍ଥକୁ ଦାନ କଲେ ଆପଣଙ୍କୁ ନିଶ୍ଚିତ ଭାବରେ ପୁଣ୍ୟଫଳ ମିଳିବ। ଆଉ ସନାତନ ଧର୍ମୀ ଆପଣମାନେ ସମସ୍ତେ, ତେଣୁ ସେହି ଭାବର ଉଚ୍ଚାଟ ଭିତରେ ସନାତନ ଧର୍ମର ଯେଉଁ ଧାର୍ମିକ ପରମ୍ପରା ଅଛି, ସେହି ପରମ୍ପରା ଅନୁସାରେ ନିଜ ଆୟର ଏକ ଦଶମାଂଶ ବା ଦଶ ଭାଗରୁ ଭାଗେ ଦାନ କରିବା ପାଇଁ ସଦାସର୍ବଦା ପ୍ରବୃତ୍ତି ମନ ଭିତରେ ରଖନ୍ତୁ। ଆଜି ତ ସମୟ ଇଙ୍ଗିତ ଦେଲାଣି, ତେଣୁ ଦିବ୍ୟବାଣୀକୁ ଏଇଠି ରଖିବା ପୂର୍ବରୁ ଇଏ ହେଉଛି ସମୟର ଧାରା, ଆଉ ସେ ସମୟର ଧାରାରେ ଆଜିର ଦିବ୍ୟବାଣୀ ଦାନ ଉପରେ ପର୍ଯ୍ୟବେସିତ। ତେଣୁ ସେହି ଦାନ ସୁପାତ୍ରରେ ଦେବାକୁ ଚେଷ୍ଟା କରନ୍ତୁ, ସଦାସର୍ବଦା ଚେଷ୍ଟିତ ହୁଅନ୍ତୁ। ଆଉ ସୁପାତ୍ରରେ ଦାନ ଦେଲେ ନିଶ୍ଚିତ ଭାବରେ ସୁଫଳ ମିଳିବ, ଏଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ, ଦ୍ୱିରକ୍ତି ମଧ୍ୟ ନାହିଁ।